ସାଙ୍ଗମାନେ ଆଜି ବଡ଼ ବାପାଙ୍କର ଝିଅ ସହିତ ଘଟିଥିବା ଏକ ମଜାର ଘଟଣା କହିବାକୁ ଯାଉଛି ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ମୋ ନାଁ ରୋହନ ଘର କୋରାପୁଟ ଜିଲ୍ଲାରେ ମୋର ବଡ଼ ବାପାଙ୍କର ଝିଅ ନାଁ ରାଣୀ ବୟସ ଉଣେଇଶ ବର୍ଷ ଏବେ ସେ ଯୁକ୍ତ ଦୁଇରେ ପାଠ ପଢ଼ୁଛି ଦେଖିବାକୁ ଭାରି ସୁନ୍ଦରୀ ତାକୁ ଦେଖିକି ପିଲାଠାରୁ ବୁଢ଼ାଯାଏ ସମସ୍ତେ ଫିଦା ହୋଇଯାଆନ୍ତି ଯିଏ ବି ତାକୁ ଥରେ ଦେଖିବ ନିହାତି ଥରେ ବୁଲିକି ଚାହିଁବାକୁ ବାଧ୍ୟ ହେବ ଏହି ଘଟଣାଟି ପ୍ରାୟ ତିନି ମାସ ପୂର୍ବରୁ ଘଟିଥିଲା ମୋର ମାମୁଁ ଘରେ ମାମୁଁଙ୍କର ଝିଅର ବାହାଘର ଥିଲା ମୋର ବୋଉ ଆଉ ରାଣୀ ସହିତ ମୁଁ ସେଠାକୁ ଯାଇଥିଲି ରାଣୀ ସେଦିନ ଭାରି ସଜେଇ ହୋଇକି ବାହାରିଥିଲା ତା'ର ଅଢ଼ଣୀକୁ ଏମିତି ଘୋଡ଼େଇ ହୋଇଥିଲା ଯେ ବେଲୁନ ଯୋଡ଼ିଙ୍କର ଆକାର ପୁରା ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଥିଲା ରାଣୀ ମୋତେ ପଚାରିଲା ଆଜି ମୁଁ କେମିତି ଦେଖାଯାଉଛି କହିଲୁ ମୁଁ ତାକୁ ଥରେ ନିରିକି ଦେଖିଲି ତାପରେ କହିଲି ସତରେ ରାଣୀ ତୁ ଆଜି ପୁରା ହିରୋଇନ୍ ପରି ଲାଗୁଛୁ ମୋ ଠାରୁ ଏମିତି ପ୍ରଶଂସା ଶୁଣି ସିଏ ମୋତେ ଧନ୍ୟବାଦ ଜଣାଇଲା ଆମେ ଏକ ଅଟୋରେ ଯାଇକି ମାମୁଁ ଘରେ ପହଞ୍ଚିଲୁ ସେଇଠି ଉପସ୍ଥିତ ପ୍ରାୟ ସମସ୍ତେ ରାଣୀକୁ ବାରମ୍ବାର ବୁଲି ବୁଲିକି ଦେଖୁଥିଲେ ମୁଁ ସେଇଠି ଯାଇକି କାମରେ ଲାଗିଗଲି କିଛି ସମୟ ପରେ ବରଯାତ୍ରୀ ସହିତ ବର ଆସିଲେ ବରଯାତ୍ରୀରେ ଆସିଥିବା ଦୁଇଜଣ ଟୋକାଙ୍କ ସହିତ ରାଣୀ ହସି ହସି କଥା ହେଉଥିବାର ମୁଁ ଲକ୍ଷ୍ୟ କଲି କିଏ ଜାଣି କ'ଣ କଥା ହେଉଥିଲେ ସେମାନେ କିଛି ସମୟ ପରେ ସେମାନେ ପୁଣି ଅଲଗା ହୋଇଗଲେ ବରଯାତ୍ରୀମାନେ ଯାଇକି ଖାଇ ବସିଲେ ଖାଇସାରିକି ସେ ଦୁଇଟି ଟୋକା ଗୋଟିଏ ଜାଗାରେ ବସିଥିଲେ ରାଣୀ ଯାଇକି ସେମାନଙ୍କ ପାଖରେ ପହଞ୍ଚିଲା ପୁଣି ସେମାନେ ହସି ହସିକି କଥା ହେଉଥିବାର ମୁଁ ଦୂରରୁ ଲକ୍ଷ୍ୟ କରୁଥିଲି ତାପରେ ସେ ଦୁଇ ଜଣ କୁଆଡ଼େ ଯିବାକୁ ଲାଗିଲେ ରାଣୀ ବି ସେମାନଙ୍କ ପଛେ ପଛେ ଯାଉଥିଲା କିଛି ଦୂର ଗଲା ପରେ ରାଣୀ ସେଠୁ ଫେରି ଆସିଲା ମୋ ବୋଉ ପାଖକୁ ଯାଇକି ବୋଉକୁ କ'ଣ ଗୋଟେ କହିଲା ପୁଣି ସେମାନଙ୍କ ପାଖକୁ ଗଲା ମୁଁ ଏସବୁ ଭଲ ଭାବରେ ଲକ୍ଷ୍ୟ କରୁଥିଲି ଧୀରେ ଧୀରେ ସେମାନେ ଜଙ୍ଗଲ ଆଡ଼କୁ ଯାଉଥିଲେ ମୁଁ ବି ତାଙ୍କ ପଛେ ପଛେ ଗଲି ଏକ ନିଛାଟିଆ ଜାଗାରେ ଯାଇକି ସେମାନେ କଥା ହେଉଥିଲେ ଏତିକିବେଳେ ସେଠି ମୁଁ ଏକ ଗଛରେ ଚଢ଼ିଗଲି ତାପରେ ସେମାନେ ଚାରିଆଡ଼କୁ ଲକ୍ଷ୍ୟ କଲେ କେହି କୁଆଡ଼େ ଦେଖାଯାଉନଥିଲେ ଗୋଟିଏ ଟଙ୍କା ରାଣୀର ଓଠରେ ତା ଓଠକୁ ମିଶାଇ ଦେଲା ଆଉ ଗୋଟିଏ ହାତରେ ତା ବେଲୁନକୁ ଧରିକି ଖେଳିବାକୁ ଲାଗିଲା ମୁଁ ଭାବିଲି ବୋଧେ ରାଣୀ ଏବେ ଚିତ୍କାର କରିବ କିନ୍ତୁ ଘଟଣାଟା ପୁରା ଓଲଟା ରାଣୀ ବି ପୁରା ସାଥ ଦେଉଥିଲା ସେମାନଙ୍କର ଟଙ୍କାଟା ବେଲୁନକୁ ଧରି ଏମିତି ଖେଳୁଥିଲା ଯେ ଲାଗୁଥିଲା ଆଜି ପୁରା ଫଟେଇଦେବ ଇଏ ସବୁ ଦେଖିକି ମୁଁ ଅବାକ୍ ହୋଇଯାଇଥିଲି ଏତିକିବେଳେ ଆଉ ଜଣେ ଧୀରେ ଧୀରେ କି ରାଣୀର ସବୁ ଖୋଲି ବାହାର କରିଥିଲା ତା ବଗିଚାର ବଡ଼ ବଡ଼ ଫୁଲକୁ ସେମାନେ ଦୁଇଜଣ ଧରିକି ଦଳିବାକୁ ଲାଗିଲେ ଏସବୁକୁ ଦେଖି ମୁଁ ପୁରା ପୁରୀ ଗରମ ହୋଇଯାଇଥିଲି ଏତିକିବେଳେ ମୋତେ ରାଗ ନ ଆସି ମଜା ଲାଗୁଥିଲା ଯାହା ହେଲେ ବି ଆଜି ରାଣୀର ତ ସବୁ କିଛି ଦେଖିବାକୁ ମିଳିଲା ସେମାନେ ଦୁଇଜଣ ମିଶିକି ବହୁତ ସମୟ ଏମିତି କଲେ ତାପରେ ରାଣୀର ବାକିଥିବା ସବୁ କିଛି ଖୋଲିଦେଲେ ଜଣେ ଯାଇକି ତା ପଡ଼ିଆରେ ଜିଭ ଲଗାଇକି ଚାଟିବାକୁ ଲାଗିଲା ତାପରେ ରାଣୀଙ୍କୁ ଧରି କୁକୁର ଭଳି କରେଇଦେଲେ ଜଣେ ତା ପଛପଟୁ ଖାଇବାକୁ ଲାଗିଲା ଆର ଟଙ୍କାଟା ଗୋଟିଏ ଗାମୁଛା ନେଇକି ଯାଇଥିଲା ସେଇଠି ଗାମୁଛାକୁ ପାରି ଦେଇ ରାଣୀକୁ ବସିବାକୁ କହିଲା ତାପରେ ଟଙ୍କାଟା ତା'ର କଦଳୀକୁ ଖୋଲି ବାହାର କଲା କଦଳୀଟି ତାର ବହୁତ ବଡ଼ ପୁରା ମରିପରି ରାଣୀ ହାତରେ ଧରିକି ଭଲସେ ଥରେ ନିରୀକ୍ଷି ଦେଖିଲା ତାପରେ ବରଫ ଖାଇଲା ଭଳି ଚାଟି ଚାଟିକି ଖାଇବାକୁ ଲାଗିଲା ଏମିତି ପ୍ରାୟ ଦଶ ମିନିଟ୍ ଖାଇଲା ପରେ ଆର ଟଙ୍କାଟା ପୁଣି ତା କଦଳୀକୁ ବାହାର କଲା ଆଣିକି ରାଣୀ ପାଟିରେ ଦେଲା ମୁଁ ଏସବୁକୁ ଦେଖି ଦେଖିକି ପୁରା ଗରମ ହୋଇଯାଇଥିଲି ଆଉ ମୋର ମେସିନ୍କୁ ଧୀରେ ଧୀରେ ଚଲେଇବାକୁ ଲାଗିଥିଲି ଜଣେ ରାଣୀକୁ ପୁଣି କୁକୁର ଭଳି ହେବାକୁ କହିଲା ରାଣୀ ବି ଆଜ୍ଞା ଦିନ ପରି ସଙ୍ଗେ ସଙ୍ଗେ ସେମିତି ହୋଇଗଲା ଆର ଜଣକ ତାର ପଡ଼ିଆ ମଝି ଗାତରେ ଧୀରେ ଧୀରେ ଆଙ୍ଗୁଠିକୁ ପୂରେଇବାକୁ ଲାଗିଲା କିଛି ସମୟ ପରେ ତା'ର ଜିନିଷକୁ ନେଇକି କଣାରେ ଲଗେଇଦେଲା ଆଉ ଧୀରେ ଧୀରେ ଖେଳିବାକୁ ଲାଗିଲା ରାଣୀ ହଠାତ୍ ଚିତ୍କାର କରି ଉଠିଲା ଆର ଟାଟି କହିଲା ତୁ ଆଜି ଆମକୁ ମାରିବୁ ଏତେ ଜୋର ଚିତ୍କାର କରୁଛୁ କାହିଁକି ରାଣୀ କହିଲା ଧୀରେ ଧୀରେ ଖେଳୁନ ଏମିତି କଲେ ମୋତେ ଭାରି କାଟୁଛି ଯେ ଏଥର ଆର ଟାଟି ତାର କଦଳୀକୁ ନେଇକି ରାଣୀ ପାଟିରେ ଦେଇଦେଲା ତେଣୁ ରାଣୀ ଆଉ ଶବ୍ଦ କରିପାରୁନଥିଲା ଏଥର ସେମାନେ ଜୋର ଜୋର ଖେଳିବାକୁ ଲାଗିଲେ ପୁରା ଧମାକାଦାର ଖେଳ ଚାଲିଥିଲା ସେମାନଙ୍କର ଦେଖି ଦେଖି ମୁଁ ବି ମଜା ନେଉଥିଲି ପାଖାପାଖି ଦଶ ମିନିଟ ପରେ ପୁଣି ରାଣୀକୁ ତଳେ ପକାଇ ଦେଲେ ଯିଏ ତା ପାଟିରେ ପୁରାଉଥିଲା ସିଏ ଆସିକି କଣାରେ ପୁରାଇବାକୁ ଲାଗିଲା କଣାରେ ନ ପୁରାଇକି କଣା ଚାରି ପାଖରେ ଘଷି ବୁଲୁଥିଲା ପାଖାପାଖି ଦୁଇ ମିନିଟ ଧରି ସିଏ ଖାଲି ଘଷି ଘଷି ହେଉଥିଲା ରାଣୀ କହିଲା ଏମିତି କ'ଣ କରୁଛ ଯେ ପୁରାଉନ ଶୀଘ୍ର ଏ କଥା ଶୁଣି ସିଏ ବି ତାର ପୁରାଇବାକୁ ଲାଗିଲା ରାଣୀ ଏଥର ପୁରା ଜୋସରେ ଆସିଯାଇଥିଲା ଆର ଜଣକ ବି ତାର ନେଇକି ରାଣୀ ମୁହଁରେ ଦେଇଥିଲା ରାଣୀ ବି ଏଥର ପୁରା ମଜା ନେଉଥିଲା ପୁଣି ପନ୍ଦର ମିନିଟ ଏମିତି ଖେଳିଲା ପରେ ଟଙ୍କାଟା ଆଉଟ୍ ହେଇଗଲା ଯିଏ ପାଟିରେ ପୁରୁଥିଲା ସିଏ ଆସିକି ଖେଳିବାକୁ ଲାଗିଲା ଏମିତି ସେମାନେ ପ୍ରାୟ ଜଣକ ତିନି ଥର ଲେଖାଏଁ ଖେଳିଲେ ତାପରେ ସେମାନଙ୍କର ଖେଳକୁ ଶେଷ କଲେ ନିଜେ ନିଜେ ପିନ୍ଧା ପିନ୍ଧି କରିଦେଲେ ରାଣୀ କିନ୍ତୁ ସେମିତି ପଡ଼ି ରହିଥିଲା କିଛି ସମୟ ପରେ বি উঠিকি তার পিন্দা পিন্ধি করে সেমানে আগ পছ হয়েকি জনে জন যাগিল ঠিক সে চালি পু তাকু দেখি হসু হসুলে জনে কহিলা তু ঠিক সে চালু নহেলে লোককে দেখিলে কে ভাবিবে। রাণী কহিলা ঠিক যে হেলে তমে মানে তো মো পুরা দেইছো। মু ঠিক সে চলবি কেমি ଜଣେ ରାଣୀର ହାତକୁ ଧରି ପକାଇଲା କହିଲା କହତ ତୋତେ ମଜା ଆସିଲା କି ନାହିଁ ରାଣୀ ତାକୁ କୁଣ୍ଡେଇ ଧରିଲା କହିଲା ଭାରି ମଜା ଲାଗିଲା ଏସବୁ ଦେଖି ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି ମୋର ମେସିନ୍କୁ ଚଲେଇକି ପାଣି ବାହାର କରିଦେଲି ତାପରେ ଯାଇକି ମୋତେ ଟିକେ ଭଲ ଲାଗିଲା କିଛି ଦୂର ଗଲା ପରେ ଗୋଟିଏ ଟୋକା କହିଲା ରାଣୀ ଆଉ ଥରେ ଖେଳିବା ଚାଲେ ରାଣୀ କହିଲା ନାଇଁ ବାବା ମୋତେ ପୁଣି ଖୋଜିବେ ଯେ ସେଠି ଏବେ ଆଉ ଯିବିନି ତାପରେ ରାଣୀ ଆସିକି ମାମୁଁ ଘରେ ପହଞ୍ଚିଗଲା ସିଏ ପୁରା ଖୁସି ଜଣାପଡ଼ୁଥିଲା ସାଙ୍ଗମାନେ ଏଇଥିଲା ଆଜିର କାହାଣୀ ଏମିତି ଆହୁରି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ ରହୁଛି ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ